ସକାଳୁ ସକାଳୁ ଗ୍ରୀନ୍ ଶାଗ ନେଇ ମୁଁ ଚାଲି ଆସିଥିଲି ଘରକୁ, କାହିଁକିନା ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଆଉ ମମ୍ମି ସକାଳୁ ସକାଳୁ ବହୁତ ପ୍ରକାର ପରିବାକୁ ଏକାଠି କରିଦେଇ କାଟିଥିଲା ଆଉ ମୋତେ କୋବି କାଟିବାର ଦାୟିତ୍ୱଟା ଦିଆଯାଇଥିଲା, ଯେଉଁଟାକି ମୁଁ ଭଲ ଭାବରେ କାଟିଛି କି ନାହିଁ କହିବେ। ଆଉ ତାପରେ ଯେହେତୁ ସକାଳର ଖାଇବା ଥିଲା କ୍ଷୀରି ଆଉ ପିଣ୍ଡ ଭାତ, ତ ମମ୍ମି ଏଠି ସେସବୁକୁ ବସେଇ ସାରିଛି ଆଉ ମୋତେ ରୁଟିର କାର୍ଯ୍ୟକ୍ରମଟା ଧରେଇ ଦିଆଯାଇଥିଲା। ମୋତେ କମେଣ୍ଟରେ କହିବେ ମୁଁ ରୁଟି ଭଲ କରୁଛି କି ନାହିଁ, ଆଉ ଟିକେ ପ୍ଲିଜ୍ କହିବେ। ମୁଁ ବି କାମ କରେ, ବଟ୍ ଆଜି ସବୁକିଛି ମମ୍ମି ଏକା କରୁଛି। ଆଉ ତାପରେ ଜେଜେ ଆଉ ମୋ ପିଇସା ଆଉ ଇଶାଣରେ ଆମେ ଖାଇବା ଦେଇତେ ଗଲୁ। ଖାଇବା ଦେବା ଭିତରେ ମୁଁ ଦେଖିଲି କି ଏପଟେ ଆମ ସିଡ଼ି ଘର ଭଙ୍ଗା ସରିଲାଣି, କାହିଁକିନା ଏପଟେ ଆମର ଘରର କାର୍ଯ୍ୟକ୍ରମ ଆରମ୍ଭ ହେବ ଆଗକୁ, ଆଉ ଆପଣ ବି ବ୍ଲଗ୍ରେ ଦେଖିବେ। ଆଉ ସନ୍ଧ୍ୟା ସମୟରେ ଏତେ ଜୋର ମୋ ମୁଣ୍ଡ ପେନ୍ ହେଉଛି, ମୁଁ ଯେଉଁଟାକୁ ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ତାପରେ ଆସି ଦେଖିଲାକୁ ମୋ ମମ୍ମି ଏକା ହିଁ ଏତେ ସବୁ ଖାଇବା ବନେଇଛି, ଏକା ଏତେ ସାରା ବ୍ୟଞ୍ଜନ ବନେଇ ଦେଇଛି। ସେ ପୁରା ଆମ ଘରର ଲକ୍ଷ୍ମୀ। ତ ବାସ୍, ଏଠି ଇଶାଣରେ ବି ଦିଆ ସରିଲାଣି ସବୁ ପ୍ରକାରର ଖାଇବା। ଆଜି ପାଇଁ ରହିଲି, ଓମ୍ ସାଇରାମ।